ପିଲାମାନେ, ଆସ ଆମେ ଟିକି ଟିକି କବିତାର ବା ପଦ୍ୟର ଶବ୍ଦ ଅର୍ଥ ଜାଣିବା। ଟିକି ଟିକି କବିତାର କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ, ବାମ ପଟେ ଶବ୍ଦ, ଡାହାଣ ପଟେ ଅର୍ଥ ଲେଖିବା। ଟିକି ଟିକି ଅର୍ଥ ଛୋଟ ଛୋଟ, ଗଢ଼ା ଅର୍ଥ ତିଆରି, ସିନ୍ଧୁ ଅର୍ଥ ସମୁଦ୍ର ବା ସାଗର, ଧରା ଅର୍ଥ ପୃଥିବୀ ବା ବସୁଧା ବା ମାଟି, ନଗର ଅର୍ଥ ସହର, ବନ ଅର୍ଥ ବଣ ବା ଜଙ୍ଗଲ, ହିତ ଅର୍ଥ ମଙ୍ଗଳ ବା କଲ୍ୟାଣକର, ଗଗନ ଅର୍ଥ ଆକାଶ ବା ନଭ ବା ଶୂନ୍ୟ। ଏହି ତେର୍ଛା ଗାରକୁ କିମ୍ବା ବୋଲି ପଢ଼ିବ। ସେହିପରି ନୀତି ଅର୍ଥ ପ୍ରତିଦିନ କିମ୍ବା ଦୈନିକ, ବିନାଶୀ ଅର୍ଥ ନଷ୍ଟ କରି ବା ଧ୍ୱଂସ କରି, ତୋଫା ଅର୍ଥ ସଫା ବା ପରିଷ୍କାର, କ୍ଷିତି ଅର୍ଥ ମାଟି ବା ଧରିତ୍ରୀ ବା ପୃଥିବୀ, ଲବେ ଲବେ ଅର୍ଥ ଟିକିଏ ଟିକିଏ ବା ଅତି କ୍ଷୁଦ୍ର ଅଂଶ, ହୃଦୟୁ ମାନେ ହୃଦୟରୁ, ନର ମଣିଷ ବା ମନୁଷ୍ୟ, ଦୟାମୟ ଅର୍ଥ ମଙ୍ଗଳମୟ, ହରି ଭଗବାନ ବା ଈଶ୍ୱର। ସେହିପରି ଦୟାମୟଙ୍କ ଚର ଅର୍ଥ ଦେବଦୂତ, ମଧୁର ଅର୍ଥ ମିଠା, ଯେହୁ ଅର୍ଥ ଯିଏ, ଭାଷଇ ଅର୍ଥ କହେ, ମୁଖ୍ୟ ଅର୍ଥ ମୁହଁରେ, ସୁଗତି ଅର୍ଥ ଭଲ ଗତି ବା ଭଲ ବାଟ, ମର୍ତ୍ତେ ଅର୍ଥ ମର୍ତ୍ତ୍ୟରେ ବା ପୃଥିବୀରେ। ସେହିପରି ଆଉ କେତୋଟି ଶବ୍ଦର ଅର୍ଥ ଦେଖିବା। ମର୍ତ୍ତେ ଅର୍ଥ ମର୍ତ୍ତ୍ୟରେ ବା ପୃଥିବୀରେ, ତାରକା ଅର୍ଥ ତାରା ବା ନକ୍ଷତ୍ର, ସାର ଅର୍ଥ ଶ୍ରେଷ୍ଠ ବା ମୁଖ୍ୟ। ପିଲାମାନେ ଏସବୁ ପଢ଼ି ଶିଖିଦେବ। ଏହାପରେ ଦେଖିବା ଏଇ କବିତାରେ ବ୍ୟବହୃତ କେତେକ ଯୋଡ଼ି ଶବ୍ଦ। ଟିକି ଟିକି କବିତାର ବ୍ୟବହୃତ ଯୋଡ଼ି ଶବ୍ଦ ଗୁଡ଼ିକ ହେଲେ ଟିକି ଟିକି, ଗୋଟି ଗୋଟି, ଲବେ ଲବେ। ଦେଖିବ ସମାନ ପ୍ରକାର ଶବ୍ଦ ଦୁଇ ଦୁଇ ଥର ଲେଖାଯାଇ ଯୋଡ଼ି ଶବ୍ଦ ଗଠନ କରାଯାଇଛି। ଏହି କବିତାରେ କେତେକ ବିପରୀତ ଅର୍ଥବୋଧକ ଶବ୍ଦ ଜାଣିବା। ଟିକି ଟିକି କବିତାରେ ବ୍ୟବହୃତ କେତେକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ। ଶବ୍ଦ ଗୁଡ଼ିକ ବାମ ପଟେ, ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟେ ଲେଖିବା। ଟିକି ଟିକି ତାର ବିପରୀତ ବଡ଼ ବଡ଼, ହିତ ବିପରୀତ ଅହିତ, ବିନାଶ ବିପରୀତ ଅବିନାଶ, ମଧୁର ବିପରୀତ ପର ବିପରୀତ ଆପଣା, ସୁଗତି ବିପରୀତ ଦୁର୍ଗତି, ସାର ବିପରୀତ ଅସାର। ଏଠାରେ କହି ରଖେ, ତିକ୍ତ ଅର୍ଥ ପିତା, ମଧୁର ଅର୍ଥ ମିଠା। ସେଇଭଳି ଆମେ ଜାଣିବା ଜନ୍ମର ବିପରୀତ ମୃତ୍ୟୁ, ମର୍ତ୍ତ୍ୟର ବିପରୀତ ସ୍ୱର୍ଗ। ପିଲାମାନେ, ଏହା ମୋବାଇଲରେ ମୋ ସହିତ ତୁମେ ପଢ଼ିଦେବ ଏବଂ ସ୍ୱତନ୍ତ୍ର ଭାବେ ଶବ୍ଦାର୍ଥ ପଠାଇବି, ତା ଖାତାରେ ଲେଖିନେବ।